ତୁମେ ନିଜେ ତୁମ ପିଲା ଛୁଆଙ୍କ ଜୀବନ ନଷ୍ଟ କରୁଛ। ଏଥିପାଇଁ ଦାୟୀ ତୁମେ ନିଜେ। ତୁମ ପିଲା ଛୁଆ କିଛି ଜାଣିନାହାନ୍ତି। ଯେପରି ମାଟିର ପିଣ୍ଡୁଳା। ଆପଣ ମାଟିକୁ ଗୋଟିଏ ମୂର୍ତ୍ତି ତିଆରି କରିବେ। ମାଟି କ'ଣ କହିବ, ମୋତେ ଗଣେଶ ମୂର୍ତ୍ତି ତିଆରି କର। ଏଣୁ ଆପଣଙ୍କ ଉପରେ ନିର୍ଭର କରେ ଆପଣଙ୍କ ପିଲା ଛୁଆର ଭବିଷ୍ୟତ। ଆପଣ ଯେମିତି ଲାଳନ ପାଳନ କରିବେ ସେମିତି ଚରିତ୍ର ତଥା ପ୍ରକୃତି ହେବ। ମୁଁ ସତ କହିଲି ନା? ଆପଣଙ୍କ ଭୁଲ କି ପିଲା ଛୁଆଙ୍କ ଯେପରି ଜଣେ ପିଲା ଛୁଆ ଆମେ 1 ବର୍ଷ ପର୍ଯ୍ୟନ୍ତ ଆମେରିକାରେ ଛାଡ଼ିଦେବୁ, ଦେଖିବେ ଗୋଟିଏ ବର୍ଷ ଭିତରେ ସେ ଫଟାଫଟ ଇଂରାଜୀ କହି ଚଳିବ। କାରଣ ସେ ସେହି ସୋସାଇଟିରେ ଲାଳନ ପାଳନ ଯୋଗୁଁ ଏ ସମ୍ଭବ ହେଲା। ଏଣୁ ଆମ ସମାଜ ତଥା ଆମ ପରିବେଶ ଓ ମୁଖ୍ୟତଃ ମା ବାପା ଦାୟୀ। ଆପଣ ଆପଣଙ୍କ ପିଲାଛୁଆଙ୍କୁ ଯେମିତି ସମ୍ମାନ ଦେବେ, ଆପଣ ସେହି ସମ୍ମାନର ଅଧିକାରୀ ହେବେ। ସଂସ୍କାର ଦେବେ ତ ସେ ସଂସ୍କାର ମଣିଷର ମର୍ଯ୍ୟାଦାଦାନ ହେବ। ଏଣୁ ଛୋଟବେଳେ ଆପଣଙ୍କ ପିଲାଛୁଆର ଭବିଷ୍ୟତ ଆପଣ ନିର୍ଣ୍ଣୟ କରୁଛନ୍ତି, କିନ୍ତୁ ନିନ୍ଦା ପିଲାଛୁଆଙ୍କୁ। ଲୋକଙ୍କ ଧାରଣା ଥାଏ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିଲେ ଟ୍ୟାଲେଣ୍ଟ ଅଧିକା ଥାଏ। କିନ୍ତୁ ମନେ ରଖ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସଠାରୁ ବାଦ ପଡ଼ନ୍ତି ସେମାନେ ହିଁ 15-20 ହଜାର ଟଙ୍କାରେ ପ୍ରାଇଭେଟ ସ୍କୁଲରେ ପଢ଼ନ୍ତି। ସେମାନଙ୍କ ସ୍କିଲ୍ ଥିବ କି ସ୍ୱୀକୃତିପ୍ରାପ୍ତ ଶିକ୍ଷକ ପାଇଁ ଯୋଗ୍ୟ, ତେବେ ତାଙ୍କୁ ସରକାର ଚାକିରି ମିଳିଯିବ। ସେ ପୁଣି 15-20 ହଜାର ଟଙ୍କାରେ କାହିଁକି ଖଟିବ? ତେଣୁ ଆପଣମାନେ ପାଠ ପଢ଼ିବା ପାଇଁ ପ୍ରୋତ୍ସାହନ କରନ୍ତୁ। ସ୍କୁଲ ବାଛିବା ଆବଶ୍ୟକ ନାହିଁ। ଆଜିକାଲି ଅନେକାଂଶ ଲୋକ କନଭେଣ୍ଟରେ ପାଠ ପଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। କିନ୍ତୁ ଇଂରାଜୀ ଶିଖିବା ସାଧାରଣ କଥା। ସବୁ ବିଷୟରେ ଫୋକସ୍ କର। ଶିକ୍ଷା କେବଳ ପାଠ ନୁହେଁ, ଜେନେରାଲ ନଲେଜ, ସମ୍ମାନ, ଚରିତ୍ର, ସରଳ ସ୍ୱଭାବ, ମର୍ଯ୍ୟାଦାବାନ ଛାତ୍ର ଗଠନ କର। ପାଠକୁ ମୁଖସ୍ଥ କର ନାହିଁ, କାହିଁକି ନା ଘୋଷା ପାଠ ରହେ ଆଠ। ଏଣୁ ପାଠକୁ ଅଭ୍ୟାସରେ ପରିଣତ କର। ଆପଣଙ୍କୁ ବୋର୍ ଲାଗିବ ନାହିଁ। କିନ୍ତୁ ଟାଇମ୍ ଟେବୁଲ ତିଆରି କର। ପ୍ରତ୍ୟେକ ଦିନ କିଛି ନା କିଛି ଶିଖ। ସମୟ ଅପଚୟ କର ନାହିଁ। ଚାନ୍ସ ଡୁଜ୍ ନଟ୍ ଏଗେନ୍ ଟୁ ଏଗେନ୍। ସଂକଳ୍ପବଦ୍ଧ ହୁଅ। ତୁମ ସ୍ୱପ୍ନ ତୁମେ ହିଁ ପୂରା କରିବ, କେହି ଆସିବେ ନାହିଁ। ଏହି ଭିଡ଼ିଓ କେମିତି ଲାଗିଲା ଆପଣଙ୍କ ମତାମତ ଦୟାକରି ଦେବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ନମସ୍କାର, ରହିଲି।